ହାଇ ଫ୍ରେଣ୍ଡସ୍, ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ବନେଇବା, ଚିକେନ୍ ଏଗ୍ ମସାଲା। ସୋରିଷ ତେଲ ଗରମ ହେଲେ ଗୋଟା ମସଲା ପକାଇବା, ପିଆଜ ପକାଇବା। ପିଆଜକୁ ଭଲ ଭାବେ ଭାଜିବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ସୁନେଲି ରଙ୍ଗର ନ ହେବ। ପିଆଜ ଭାଜି ହେଇଗଲା। ଏବେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟାକୁ ଦେଇ ଭଲ ଭାବେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ଅଳ୍ପ ପାଣି ଦେଇ ଗୋଳେଇ ନେବା। ମସଲା ଭଲ ଭାବେ କଷି ହେଇଗଲା। ଏବେ ଚିକେନ୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିକେନ୍କୁ ଭଲ ଭାବେ ଗୋଳେଇ ନେବା। ଏବେ ଘୋଡ଼େଇ ଦେବା। ଆଉ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେବା। କରେଇରେ ସୋରିଷ ତେଲ ପକାଇ ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଚିକେନ୍ରୁ ଆମିଷ ପାଣି ମରିଗଲେ ଚିକେନ୍ରେ ପାଣି ଢାଳି 20 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ ସିଝେଇବା। 20 ମିନିଟ୍ ପରେ ଭଜା ଅଣ୍ଡା, କଞ୍ଚା ଲଙ୍କା ପକାଇ ଗୋଳେଇ ନେବା। ପୁଣି 3 ମିନିଟ୍ କୁକ୍ କରିବା। ଏବେ ଆମ ଚିକେନ୍ ଏଗ୍ ମସାଲା ରେଡ଼ି ହେଇଗଲା।